ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ସଫଳତା, ଚମ୍ପାରନ୍ ଏବଂ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଅହିଂସାତ୍ମକ ସତ୍ୟାଗ୍ରହ ବିଷୟରେ ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଚତୁର୍ଥ ଭାଗରେ ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ବିଷୟରେ ଡିଟେଲରେ ଡିସ୍କସ୍ କରିବା। ଏହି ଆନ୍ଦୋଳନକୁ ଡିଟେଲରେ ବୁଝିବା ପାଇଁ ଆମେ ଏହି ଭିଡ଼ିଓରେ ଟିକେ ଡିପ୍ଲି କଭର୍ କରିବା ଏବଂ ଆପଣମାନଙ୍କୁ ଅନୁରୋଧ ଯେ ସ୍କୁଲ କିମ୍ବା ବୋର୍ଡ଼ ଏକ୍ଜାମ୍ସରେ ଉତ୍ତର ଲେଖିବା ବେଳେ ପାଠ୍ୟପୁସ୍ତକରେ ଯେତିକି ପଏଣ୍ଟସ୍ ରହିଛି ସେଗୁଡ଼ାକୁ ହିଁ ଭଲସେ ବର୍ଣ୍ଣନା କରି ଲେଖିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1917 ଏବଂ 1918 ମସିହା ବେଳକୁ ଗୁଜରାଟରେ ପ୍ଲେଗ୍ ବ୍ୟାପିଥିଲା। ସେଥିପାଇଁ ସେଠାରେ ଥିବା ଲୋକମାନେ ଇନକ୍ଲୁଡ଼ିଂ ଫ୍ୟାକ୍ଟ୍ରି ୱାର୍କର୍ସ ଅନ୍ୟ କୁଆଡ଼େ ପଳାଇବାକୁ ବାହାରିଲେ। ଏହା ଦେଖି ଗୁଜରାଟର ଅହମ୍ମଦାବାଦର ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ବୋନସ୍ ଦେବାର ଘୋଷଣା କଲେ, ଯାହାକି ଶ୍ରମିକମାନଙ୍କର ଦରମାର 80% ପାଖାପାଖି ଥିଲା। କିନ୍ତୁ ଯେତେବେଳେ ଗୁଜରାଟରେ ପ୍ଲେଗ୍ ସରିଗଲା, ସେତେବେଳେ ଲୁଗାକଳର ମାଲିକମାନେ ଏହି ବୋନସ୍କୁ ସଡେନଲି ବନ୍ଦ କରିଦେଲେ। ଫଳରେ ସେଠାକାର ଶ୍ରମିକମାନଙ୍କର ଆୟ ବହୁତ କମିଗଲା। ସେମାନେ ଫ୍ୟାକ୍ଟ୍ରି ମାଲିକଙ୍କୁ ଗୁହାର ଲଗାଇଲେ ଯେ ହଜୁର, ପ୍ଲେଗ୍ ବୋନସ୍କୁ ଏପରି ହଟେଇକି ଆମ ଉପରେ ଜୁଲମ କରନ୍ତୁ ନାହିଁ। ଆପଣ ଆଟଲିଷ୍ଟ ମହଙ୍ଗାଇକୁ ତ ଦେଖନ୍ତୁ। ଆପଣ ପ୍ଲେଗ୍ ବୋନସ୍ର ନାମ ପରିବର୍ତ୍ତନ କରି ଅଲଗା କିଛି ନାମରେ ଆମକୁ ଆଟଲିଷ୍ଟ 50% ବୋନସ୍ ପ୍ରଦାନ କରନ୍ତୁ। କିନ୍ତୁ ଫ୍ୟାକ୍ଟ୍ରି ମାଲିକମାନେ ଏଥିରେ ଜମାରୁ ରାଜି ହେଲେ ନାହିଁ। କହିଲେ ଯେ ପ୍ଲେଗ୍ ଖତମ ତ ପ୍ଲେଗ୍ ବୋନସ୍ ମଧ୍ୟ ଖତମ। ଏହା ଦେଖି ଶ୍ରମିକମାନେ ଗାନ୍ଧିଜୀଙ୍କୁ ଭେଟିଲେ। ସେ ଟାଇମ୍ରେ ଗାନ୍ଧିଜୀଙ୍କର ପ୍ରଭାବ ଏତେ ବଢ଼ି ସାରିଥାଏ ଯେ ବହୁତ ଫ୍ୟାକ୍ଟ୍ରି ମାଲିକ ଏବଂ ଶ୍ରମିକ ଗାନ୍ଧିଜୀଙ୍କୁ ବହୁତ ମାନୁଥିଲେ। ସେଥିପାଇଁ ଇଂରେଜ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଯଥାଶୀଘ୍ର ଏହି ମ୍ୟାଟରରେ ହସ୍ତକ୍ଷେପ କରନ୍ତୁ, ଆପଣ ହିଁ ଏହି ସମସ୍ୟାର ସମାଧାନ କାଢ଼ିପାରିବେ। ତାଙ୍କରି ଅନୁରୋଧ କ୍ରମେ ଗାନ୍ଧିଜୀ ଏଥିରେ ହସ୍ତକ୍ଷେପ କଲେ ଏବଂ ଗୋଟେ ଟ୍ରିବ୍ୟୁନାଲ ଗଠନ କଲେ, ଯେଉଁଥିରେ ଗୋଟେ ପଟେ ଫ୍ୟାକ୍ଟ୍ରି ମାଲିକ ଥିଲେ ତ ଅନ୍ୟପଟେ ଶ୍ରମିକ ଥିଲେ ଏବଂ ତାଙ୍କରି ନିଷ୍ପତ୍ତି ମାନିବାର ପ୍ରସ୍ତାବ ରଖିଲେ। କିନ୍ତୁ ଫ୍ୟାକ୍ଟ୍ରି ମାଲିକମାନେ ମଜୁରୀର 20 ଭାଗରୁ ଅଧିକ ଭତ୍ତା ଦେବେନି ବୋଲି ଜିଦ୍ରେ ଅଡ଼ି ବସିଲେ ଏବଂ ଚାଷୀମାନଙ୍କର ଡିମାଣ୍ଡ ଥାଏ ଯେ ମଜୁରୀର 50% ଭତ୍ତା ଦିଆଯାଉ। ଶେଷରେ ଗାନ୍ଧିଜୀ ଉଭୟ ପକ୍ଷର ଦଲିଲକୁ ବିଚାରକୁ ନେଲେ ଏବଂ ସେ ନିଜେ ଫ୍ୟାକ୍ଟ୍ରିର ପ୍ରଡକ୍ସନ୍ ଏବଂ ଶ୍ରମିକଙ୍କର କଣ୍ଡିସନକୁ ଆଖି ଆଗରେ ରଖି ମଜୁରୀର 35% ଭତ୍ତାର ଡିମାଣ୍ଡ ଲୁଗାକଳର ମାଲିକଙ୍କ ସାମ୍ନାରେ ଡିମାଣ୍ଡ କଲେ। 20% ନା 50%, 35% ଭତ୍ତା ତ ନିହାତି ମିଳିବା ଦରକାର। କିନ୍ତୁ ଏହାକୁ ମଧ୍ୟ ଫ୍ୟାକ୍ଟ୍ରି ମାଲିକମାନେ ବିରୋଧ କଲେ ଏବଂ କହିଲେ ଯେ 20% ମାନେ 20%, ଏହାଠୁ ବେଶୀ ଦେଇ ହେବନି। ଏସବୁ ଦେଖି ଗାନ୍ଧିଜୀ ଶ୍ରମିକଙ୍କର ସପକ୍ଷରେ ଅନଶନ ଆରମ୍ଭ वैष्णव जन तो तेने कहिए जे पीड़ पराई जाने रे। ଏବଂ ଶ୍ରମିକଙ୍କୁ ଦୃଢ଼ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲେ। ଏହା ଦେଖି ଫ୍ୟାକ୍ଟ୍ରି ମାଲିକମାନେ ବହୁତ ଡରିଗଲେ ଏବଂ ମଜୁରୀର 35 ଭାଗ ଭତ୍ତା ରୂପେ ବୃଦ୍ଧି କରିବା ପାଇଁ ସମ୍ମତି ପ୍ରଦାନ କଲେ ଏବଂ ଏହାଦ୍ୱାରା ଗାନ୍ଧିଜୀଙ୍କ ସତ୍ୟାଗ୍ରହ ନୀତିର ସଫଳତା ଭାରତର କୋଣ ଅନୁକୋଣରେ ଚର୍ଚ୍ଚା ହେବାକୁ ଲାଗିଲା। ଆଜିର ଭିଡ଼ିଓରେ ଏତିକି ହିଁ। ଭିଡ଼ିଓଟି କିପରି ଲାଗିଲା ତଥା କିଛି ଫିଡ଼ବ୍ୟାକ୍ ଦେବା ପାଇଁ କମେଣ୍ଟ କରିପାରିବେ ଏବଂ ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ନେକ୍ସଟ ଆମେ ରାୱଲାତ ଆଇନ ବିରୋଧରେ ହୋଇଥିବା ଆନ୍ଦୋଳନ ଏବଂ ଜାଲିଆନାୱାଲାବାଗ ହତ୍ୟାକାଣ୍ଡକୁ ଡିଟେଲରେ ଡିସ୍କସ୍ କରିବା। Thank you.